ଜୟ ଶ୍ରୀରାମ। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ଦିନ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ଚାଲନ୍ତୁ ଆଜି ଆମେ ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମ କାହାଣୀ ବିଷୟରେ ଜାଣିବା। ତ୍ରେତୟା ଯୁଗର କଥା। ସରୋଜୀ ନଦୀ କୂଳରେ ଅଯୋଧ୍ୟା ନାମରେ ଏକ ସୁନ୍ଦର ନଗରୀ ଥିଲା। ଅଯୋଧ୍ୟାର ରାଜା ଥିଲେ ଦଶରଥ। ରାଜା ଦଶରଥ ଥିଲେ ଖୁବ୍ ଧର୍ମପରାୟଣ। ରାଜା ଦଶରଥଙ୍କର କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା ନାମର ତିନୋଟି ରାଣୀ ଥିଲେ। ରାଜାଙ୍କର ବହୁତ ଧନ ସମ୍ପଦ ଥିଲେ ମଧ୍ୟ ତାଙ୍କ ମନରେ ଶାନ୍ତି ନଥିଲା। ରାଜା ଦଶରଥ ତାଙ୍କ ରାଜ୍ୟ କାର୍ଯ୍ୟରେ ବ୍ୟସ୍ତ ଥିବା ସମୟରେ ତାଙ୍କ ମୁଖମଣ୍ଡଳରେ ଚିନ୍ତା ବାରି ହୋଇ ପଡୁଥିଲା। ଏହା ଗୁରୁ ବୈଶିଷ୍ଠ ରାଜାଙ୍କୁ ଦେଖି ଜାଣିପାରିଲେ। ଗୁରୁ ବୈଶିଷ୍ଠ ରାଜାଙ୍କ ପାଖକୁ ଯାଇ ଏହାର କାରଣ ପଚାରିଲେ। ରାଜା ଦଶରଥ ଗୁରୁ ବୈଶିଷ୍ଠଙ୍କୁ ଜଣାଇଲେ, ମୁଁ ମୋ ଜୀବନରେ ସବୁ କିଛି ପାଇଛି, ଧନ ସମ୍ପତ୍ତି, ମାନ ସମ୍ମାନ, ମୋ ରାଜ୍ୟ ଏବଂ ମୋ ବଂଶର କଣ ହେବ? ଏହା ଶୁଣି ଗୁରୁ ବୈଶିଷ୍ଠ କହିଲେ, ରାଜନ, ଚିନ୍ତାହାନି କରନ୍ତୁ, ଏକ ପୁତ୍ର କାମଷ୍ଟି ଯଜ୍ଞର ଆୟୋଜନ କରନ୍ତୁ। ଋଷି ସିଂହଙ୍କ ମାର୍ଗଦର୍ଶନରେ ପୁତ୍ର କାମଷ୍ଟି ଯଜ୍ଞର ଆୟୋଜନ କରନ୍ତୁ, ନିଶ୍ଚୟ ପୁତ୍ର ସନ୍ତାନ ଲାଭ କରିବେ। ଏହା ଶୁଣି ରାଜା ଦଶରଥ ମହର୍ଷି ଋଷି ସିଂହଙ୍କ ବିଷୟରେ ପଚାରିଲେ। ଗୁରୁ ବୈଶିଷ୍ଠ କହିଲେ, ମହର୍ଷି ଋଷିଶୃଙ୍ଗ ହେଉଛନ୍ତି ଅଙ୍ଗ ଦେଶର ରାଜା ରୋମପାଦଙ୍କ ଜ୍ୱାଇଁ। ସେ ଜଣେ ମହାନ ମୁନି ଋଷି। ସେ ସେହି ରାଜ ଉଆସରେ ରହୁଛନ୍ତି। ରାଜା ଦଶରଥ ବିଳମ୍ବ ନ କରି ନିଜ ମନ୍ତ୍ରୀମାନଙ୍କ ସହ ଅଙ୍ଗ ଦେଶକୁ ଯାତ୍ରା କଲେ। ଅଙ୍ଗ ଦେଶରେ ପହଞ୍ଚି ରାଜା ରୋମପାଦ ଏବଂ ଋଷିଶୃଙ୍ଗଙ୍କ ନିଜ ଦୁଃଖ ଜଣାଇଲେ। କହିଲେ, ଗୁରୁ ବୈଶିଷ୍ଠଙ୍କ ପରାମର୍ଶରେ ମୁଁ ଏଠାକୁ ଆସିଛି। ପୁତ୍ର କାମଷ୍ଟି ଯଜ୍ଞ ପାଇଁ ମୁଁ ଋଷିଶୃଙ୍ଗଙ୍କୁ ନିମନ୍ତ୍ରଣ କରିବାକୁ ଆସିଛି। ରାଜା ଦଶରଥଙ୍କ ସହ ଋଷିଶୃଙ୍ଗ ଅଯୋଧ୍ୟା ଯାତ୍ରା କରିଥିଲେ। ଅଯୋଧ୍ୟାରେ ପହଞ୍ଚି ରାଜା ଦଶରଥ ପୁତ୍ର କାମଷ୍ଟି ଯଜ୍ଞର ଆୟୋଜନ କରିଥିଲେ। ଏହି ଯଜ୍ଞରେ ରାଜା ଦଶରଥ ସମସ୍ତ ମୁନି ଋଷି ଏବଂ ସାଧୁ ସନ୍ତଙ୍କୁ ନିମନ୍ତ୍ରଣ କରିଥିଲେ। ଯଜ୍ଞର ପୂର୍ଣ୍ଣ ଆହୁତି ସମୟରେ ଯଜ୍ଞ କୁଣ୍ଡରୁ ଅଗ୍ନିଦେବ ଆବିର୍ଭୂତ ହୋଇ ଲଡୁ ଦେଇଥିଲେ। କହିଲେ, ଏହି ଲଡୁକୁ ନେଇ ରାଣୀଙ୍କୁ ଦେବା ପାଇଁ। ରାଣୀ ଏହି ଲଡୁ ଖାଇଲେ ନିଶ୍ଚିନ୍ତ ପୁତ୍ର ସନ୍ତାନ ଜନ୍ମ ଦେବେ। ରାଜା ଦଶରଥ ଦୁଇଟି ଲଡୁ, ଗୋଟିଏ ଲଡୁ କୌଶଲ୍ୟା ଏବଂ ଅନ୍ୟଟି କୈକେୟୀଙ୍କୁ ଦେଇଥିଲେ। ଦୁଇ ରାଣୀ ନିଜ ନିଜ ଲଡୁରୁ ଅଧା ଅଧା କରି ସାନ ରାଣୀଙ୍କୁ ଦେଇଥିଲେ। ତିନି ରାଣୀ ଭକ୍ତିରେ ସେହି ଲଡୁକୁ ଖାଇଥିଲେ। ଏହାର କିଛି ଦିନ ପରେ ତିନି ରାଣୀ ଗର୍ଭବତୀ ହେଲେ। ରାଣୀ କୌଶଲ୍ୟା ପ୍ରଭୁ ରାମଚନ୍ଦ୍ର ଏବଂ ରାଣୀ କୈକେୟୀ ଭରତଙ୍କୁ ଏବଂ ସାନ ରାଣୀ ସୁମିତ୍ରା ଲକ୍ଷ୍ମଣ ଏବଂ ଶତ୍ରୁଘ୍ନଙ୍କୁ ଜନ୍ମ ଦେଇଥିଲେ। ଭିଡିଓଟି ଭଲ ଲାଗିଲେ ଚ୍ୟାନେଲରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ।